Hello friend, welcome to my channel ବର୍ଷା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ୱେତା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ସିନ୍ଦୁର ସହିତ ଜଡ଼ିତ କିଛି କଥା ଏବଂ ସିନ୍ଦୁରରେ କେଉଁ ଜିନିଷ ରଖିବା ଶୁଭ ହୋଇଥାଏ। ଆପଣମାନେ ତ ଜାଣିଥିବେ, ଗୋଟେ ବିବାହିତ ମହିଳାମାନଙ୍କ ପାଇଁ ସିନ୍ଦୁର କେତେ ମହତ୍ତ୍ୱ ହୋଇଥାଏ। ଚାଲନ୍ତୁ ଜାଣିବା ଏ ସିନ୍ଦୁରରେ ଥିବା ଜଡ଼ିତ କିଛି କଥା ବିଷୟରେ। ଭାରତୀୟ ସଂସ୍କୃତିରେ କୁଙ୍କୁମ ଏବଂ ସିନ୍ଦୁରର ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା ରହିଛି। କୁଙ୍କୁମ ଏବଂ ସିନ୍ଦୁର ବିବାହିତା ମହିଳାଙ୍କର ସବୁଠୁ ପ୍ରମୁଖ ଶୃଙ୍ଗାର ହୋଇଥାଏ ଏବଂ ଏହା ସହିତ ମହିଳାଙ୍କ ଗଭୀର ଶ୍ରଦ୍ଧା, ଆସ୍ଥା ଏବଂ ଶ୍ରଦ୍ଧା ସହିତ ଯୋଡ଼ି ହୋଇ ରହିଥାଏ। ଏହା ମହିଳାଙ୍କ ମାନ ଏବଂ ସମ୍ମାନ ହୋଇଥାଏ। କିନ୍ତୁ ଅଧିକାଂଶ ମହିଳାଙ୍କୁ ଏହା ଜଣା ନଥାଏ କି କୁଙ୍କୁମ ଏବଂ ସିନ୍ଦୁର ଲଗାଇବାର ବିଧି, ଯାହାକି ଆମ ଶାସ୍ତ୍ରରେ ଲେଖା ହୋଇଛି ଏବଂ ଏହାକୁ ସମସ୍ତେ ମହିଳାଙ୍କୁ ପାଳନ କରିବା ଉଚିତ ହୋଇଥାଏ। ସିନ୍ଦୁର ସ୍ତ୍ରୀର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶୃଙ୍ଗାର ଭିତରୁ ଗୋଟିଏ ହୋଇଥାଏ। ସିନ୍ଦୁର ବିନା ସ୍ତ୍ରୀ ଅଧୁରା ହୋଇଥାଏ ଏବଂ ଯେଉଁ ସ୍ତ୍ରୀର ମଥାରେ ସିନ୍ଦୁର ରହିଥାଏ, ତାହାଙ୍କ ସ୍ୱାମୀ ରକ୍ଷା ସ୍ୱୟଂ ମହାଦେବ କରିଥାନ୍ତି। ଶାସ୍ତ୍ରରେ ସିନ୍ଦୁରକୁ ମା ଗଙ୍ଗାଙ୍କ ରୂପ ବୋଲି ବିଶ୍ୱାସ କରାଯାଏ। ସିନ୍ଦୁର ଲଗାଇବା ଦ୍ୱାରା ମୁଣ୍ଡ ଶାନ୍ତ ରହିଥାଏ। ଏହା ମଧ୍ୟ ଅନୁମାନ କରାଯାଏ ଯେ ସିନ୍ଦୁର ଲଗାଇବା ଦ୍ୱାରା ଅନେକ ଖରାପ ଶକ୍ତି ସ୍ତ୍ରୀମାନଙ୍କ ଠାରୁ ଦୂରେଇ ରହିଥାନ୍ତି, କାରଣ ସିନ୍ଦୁରରେ ମହାଦେବଙ୍କର ଶକ୍ତି ବହୁତ ଥାଏ। ଏହା ମଧ୍ୟ କୁହାଯାଇଛି ଯେ ସ୍ତ୍ରୀମାନଙ୍କୁ ସବୁବେଳେ ନିଜ ମଥାରେ ସିନ୍ଦୁର ଲଗାଇବା ଉଚିତ ହୋଇଥାଏ। ବିଶେଷ କରି କରୱା ଚୌଥ ଦିନ ପ୍ରତ୍ୟେକ ସ୍ତ୍ରୀଙ୍କୁ ନିଜ ମଥାରେ ସିନ୍ଦୁର ଲଗାଇବା ଉଚିତ। ଏହି ଦିନ ଯେଉଁ ବି ସ୍ତ୍ରୀ ନିଜ ମଥାରେ ସିନ୍ଦୁର ଲଗାଇ ଏହି ବ୍ରତ କରେ, ସେହି ଦିନ ସ୍ତ୍ରୀ ସ୍ୱାମୀର ଆୟୁଷ ବଢ଼େଇଥାଏ। କିନ୍ତୁ ସିନ୍ଦୁର ଲଗାଇବାର କିଛି ନିୟମ ଅଛି। ଏହାକୁ କେମିତି ଲଗାଇବା ଉଚିତ, ତାହା ଶାସ୍ତ୍ରରେ କୁହାଯାଇଛି ଏବଂ ଏହି ସବୁ ନିୟମକୁ ଆପଣମାନେ ଜାଣିନେବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ସେହି ସବୁ ନିୟମ ବିଷୟରେ ଏବଂ ଏହା ମଧ୍ୟ ଜାଣିବା କି ମହିଳାମାନେ ସିନ୍ଦୁର ଲଗାଇବା ସମୟରେ ଭୁଲରେ ସିନ୍ଦୁର ତଳେ ପଡ଼ିଯିବାର ଅର୍ଥ କ'ଣ ହୋଇଥାଏ। ହିନ୍ଦୁ ଧର୍ମରେ ମହିଳାମାନଙ୍କର ଷୋଳ ଶୃଙ୍ଗାରରୁ ସିନ୍ଦୁର ଏବଂ କୁଙ୍କୁମକୁ ହିଁ ସବୁଠାରୁ ବେଶୀ ମହତ୍ତ୍ୱ ଦିଆଯାଇଛି ଏବଂ ହିନ୍ଦୁ ଧର୍ମରେ କୁଙ୍କୁମର ବହୁତ ମହତ୍ତ୍ୱ ଦିଆଯାଇଥାଏ। ଠାକୁରଙ୍କ ପୂଜାରେ ମଧ୍ୟ ସିନ୍ଦୁରର ବ୍ୟବହାର କରାଯାଏ ଏବଂ କୌଣସି ବି ଶୁଭ କାମ ହେଉ କି ନା କାହିଁକି, ସେଥିରେ ସିନ୍ଦୁରକୁ ହିଁ ବେଶୀ ମହତ୍ତ୍ୱ ଦିଆଯାଇଥାଏ। ଜଣେ ସ୍ତ୍ରୀ ନିଜ ମଥାରେ ସିନ୍ଦୁର ଏବଂ କୁଙ୍କୁମ ଲଗାଇବା ଦ୍ୱାରା ସେହି ସ୍ତ୍ରୀର ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ, ଯାହାର ବିଶ୍ୱାସ ଆଦିମ କାଳରୁ ରହିଆସିଛି। ହିନ୍ଦୁ ଧର୍ମରେ ବିବାହିତ ମହିଳାଙ୍କୁ କୁଙ୍କୁମ ଏବଂ ସିନ୍ଦୁର ଲଗାଇବାର ପରମ୍ପରା ରହିଛି। ଜଣେ ମହିଳା ନିଜ ମଥାରେ କୁଙ୍କୁମ ଏବଂ ସିନ୍ଦୁର ଲଗାଇବା ଦ୍ୱାରା ଜଣେ ମହିଳାଙ୍କୁ ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ ଏବଂ ତାଙ୍କ ସ୍ୱାମୀଙ୍କର ଆୟୁଷ ମଧ୍ୟ ଲମ୍ବା ହୋଇଥାଏ। ସିନ୍ଦୁର ଲଗାଇବାର କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏହି କାରଣ ହେଉଛି ଏହା କି ସୁନ୍ଦର ସିନ୍ଦୁରରେ ପାରା ଥାଏ, ଯେଉଁଥି କାରଣରୁ ମହିଳା ସିନ୍ଦୁର ନିଜ ମଥାରେ ଲଗାଇବା ଦ୍ୱାରା ତାଙ୍କ ମୁଣ୍ଡ ସବୁବେଳେ ଥଣ୍ଡା ରହିଥାଏ ଏବଂ ସେ କଠିନରୁ କଠିନ ପରିସ୍ଥିତିକୁ ବି ସାମ୍ନା କରିପାରିଥାନ୍ତି। ମଥାରେ ଲାଗିଥିବା ସିନ୍ଦୁର ଖରାପ ଶକ୍ତିରୁ ମଧ୍ୟ ରକ୍ଷା କରିଥାଏ ଏବଂ ଏହାକୁ ଲଗାଇଥିବା ଲୋକଙ୍କୁ କୌଣସି ପ୍ରକାରର ତନ୍ତ୍ରମନ୍ତ୍ର ଏବଂ ସମ୍ମୋହନ ଶକ୍ତିର କୁପ୍ରଭାବ ହୋଇନଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର ସଠିକ୍ ଉପାୟ ଏବଂ ସିନ୍ଦୁର ଲଗାଇବା ସମୟରେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ସର୍ବପ୍ରଥମେ ମହିଳାଙ୍କୁ ଧ୍ୟାନ ରଖିବା ଉଚିତ କି ଯେବେ ବି ନିଜକୁ ସିନ୍ଦୁର ଲଗାଇବେ, ନିଜ ଅନାମିକା ଆଙ୍ଗୁଳିରେ ଲଗାଇବା ଉଚିତ। ଏହାର ପୌରାଣିକ କାରଣ ହେଉଛି କି ଅନାମିକା ଆଙ୍ଗୁଳିରେ ଆମ ଶରୀରର ସମସ୍ତ ଶକ୍ତି ରହିଥାଏ। ତେଣୁ ଏହି କାରଣରୁ ସିନ୍ଦୁର ଅନାମିକା ଆଙ୍ଗୁଳିରେ ଲଗାଇବା ଉଚିତ ହୋଇଥାଏ। ଏହା ଲଗାଇବା ଦ୍ୱାରା ସ୍ୱାମୀଙ୍କ ସହିତ ପ୍ରେମ ସମ୍ପର୍କ ବହୁତ ଭଲ ହୋଇଥାଏ ଏବଂ ଆୟୁଷ ମଧ୍ୟ ଲମ୍ବା ହୋଇଥାଏ। ଯଦି କୁଙ୍କୁମ କିମ୍ବା ସିନ୍ଦୁର ମାଟିରେ ଗଳି ପଡ଼େ, ତେବେ ଏହା ଶୁଭ ହୋଇଥାଏ। ଆପଣ ସେହି ସିନ୍ଦୁରକୁ ସାଙ୍ଗେ ସାଙ୍ଗେ ନମସ୍କାର କରନ୍ତୁ। ନିଜକୁ ଏବଂ ଘରର ସମସ୍ତ ସଦସ୍ୟକୁ ଏହି ସିନ୍ଦୁର ଲଗେଇ ଦିଅନ୍ତୁ। ତେବେ ମନେ ରଖନ୍ତୁ, ସିନ୍ଦୁର ଏକ ପୂଜା ସାମଗ୍ରୀ ଅଟେ। ତେଣୁ ସିନ୍ଦୁରକୁ କେବେ ବି କାହା ସାମ୍ନାରେ ଲଗାନ୍ତୁ ନାହିଁ। ଭୁଲ କରି ଏହାକୁ କାହା ସହ ସେୟାର କରନ୍ତୁ ନାହିଁ। ସିନ୍ଦୁରକୁ ସବୁବେଳେ ମଥା ମଝିରେ ହିଁ ଲଗାଇବା ଉଚିତ। ସିନ୍ଦୁର ଏହିପରି ଲଗାନ୍ତୁ, ଯେମିତି ସମସ୍ତଙ୍କୁ ଦେଖାଯିବ। ଶାସ୍ତ୍ର ଅନୁସାରେ ସମସ୍ତେ ସିନ୍ଦୁର ଲଗେଇ ପାରିବେ, କିନ୍ତୁ ମଥା କେବଳ ସିନ୍ଦୁର ବିବାହିତା ମହିଳା ହିଁ ଭରିବା ଉଚିତ। ସେଥିପାଇଁ ଅବିବାହିତ ଝିଅଙ୍କୁ ମଥାରେ ସିନ୍ଦୁର ଲଗାଇବା ଉଚିତ ହୋଇନଥାଏ। ଏହା ଲଗାଇବା ଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। ତେଣୁ ସିନ୍ଦୁରକୁ କେବଳ ବିବାହିତ ସ୍ତ୍ରୀମାନେ ମଥାରେ ଲଗାଇବା ଉଚିତ ହୋଇଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ସିନ୍ଦୁର ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ପ୍ରଦାନ କରିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓକୁ ଆସୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି। ଜୟ ମା ମଙ୍ଗଳା।